ଜୟ ଗୁରୁ। ଚାଲନ୍ତୁ ଆଜି ଆମେ ଶୁଣିବା ଯେଉଁମାନେ ଭଗବାନଙ୍କୁ ମାନନ୍ତି ନାହିଁ ତା ବିଷୟରେ ପରମବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କ'ଣ କହିଛନ୍ତି। କଥାରେ କଥାରେ ନଗେନ ଭାଇ କହିଲେ, କମ୍ୟୁନିଷ୍ଟ ମାନେ ଭଗବାନ ବୋଲି କିଛି ମାନନ୍ତି ନାହିଁ, ଅଥଚ ସେମାନଙ୍କ ଆଦର୍ଶଙ୍କ ପାଇଁ ସେମାନେ ଯଥେଷ୍ଟ କରନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଭଗ କଥାଟା ଆସିଛି ଭଜ ଧାତୁରୁ। ଭଜ ମାନେ ଲଭ୍ ବା ଭଲ ପାଇବା, ସର୍ଭ ସେବା କରିବା, କଲ୍ଟିଭେଟ୍ ବା ଅନୁଶୀଳନ କରିବା ଏବଂ ଏନ୍ଜୟ ବା ଉପଭୋଗ କରିବା, ଏଗୁଡ଼ିକ ଯାହାର ଥାଏ ସେ ହେଲା ଭଜବାନ। ଆଉ ଭଜବାନ ହିଁ ଭଗବାନ, ଯେପରି ତୁମେ ଓକିଲ ମାନେ ଓକିଲବାନ। ଆମମାନଙ୍କର ଯେପରି କୁହାଯାଏ, ଭଗବାନ ମନୁ କହିଲେ ଭଗବାନ ବଶିଷ୍ଠ ଆସିଲେ, ଏମାନେ ହେଲେ ସେଇ ଭଜନବାନ। ପୁଣି ଯେପରି କହନ୍ତି ଈଶ୍ୱର, ଈଶ୍ୱରର ଇସ୍ ଧାତୁ ମଧ୍ୟରେ ଅଛି ଆଧିପତ୍ୟ, ଆଧିପତ୍ୟ ମଧ୍ୟରେ ଅଛି ଧା ଓ ପା ଧାତୁ, ଅର୍ଥ ଧାରଣ ପାଳନ। ପ୍ରତିଟି ମଣିଷ ମଧ୍ୟରେ ଅଛି ବଞ୍ଚିବାର ଟେଣ୍ଡେନ୍ସି ବା ପ୍ରବଣତା, ସେଇ ହେଲା ଧାରଣ ପାଳନୀ ସମ୍ବେଗ, ଈଶ୍ୱରତ୍ୱ ବା ଆଶ୍ଚର୍ଯ୍ୟ। ଏହି ଧାରଣ ପାଳନୀ ସମ୍ବେଗ ଯାହାଙ୍କ ମଧ୍ୟରେ ପୂର୍ଣ୍ଣ ଭାବେ ବିକଶିତ ହୋଇ ଉଠିଛି ସିଏ ହିଁ ଈଶ୍ୱର। ଧର ତୁମେ ଓକିଲ ଅଛ, ତୁମେ ଯଦି ଓକିଲାତିରେ ଆଶ୍ଚର୍ଯ୍ୟବାନ ହେବାକୁ ଚାହଁ ତାହେଲେ ତୁମର ଜଣେ ଆଇଡ଼ିଆଲ ବା ଆଦର୍ଶ ମଣିଷ ରହିବା ଦରକାର, ତାଙ୍କର ସେବା କରିବା ଦରକାର, ତାଙ୍କ ଇଚ୍ଛା ଭଳି ଚାଲିବା ଦରକାର। ଯିଏ ଯେଉଁ ଭାବେ ଚାହାନ୍ତି ସେହିଭାବେ ତୁମର ଚଳନ ଗୁଡ଼ିକ ଆଡ଼ଜଷ୍ଟେଡ଼ ବା ନିୟନ୍ତ୍ରିତ କରିବା ଦରକାର। ଆଇଡ଼ିଆଲ ବା ଆଦର୍ଶ କିନ୍ତୁ ଶୂନ୍ୟରେ ରହିଲେ ହେବନି, ଫ୍ଲେସ୍ ଆଣ୍ଡ ବ୍ଲଡ଼ ରକ୍ତ ମାଂସରେ ରହିବା ଦରକାର। ମନେରଖ, ବିୟର ଅଫ୍ ଦ ମ୍ୟାନ୍ ହୁଜ୍ ଗଡ୍ ଇଜ୍ ଇନ୍ ଦ ସ୍କାଏଜ୍, ସେ ଲୋକ ନିକଟରୁ ସାବଧାନ ରୁହ ଯାହାର ଭଗବାନ ଆକାଶରେ ବିରାଜ କରନ୍ତି। ଦୀପରଖି ଚତୁର୍ଥ ଖଣ୍ଡ 9 ଜୁଲାଇ 1958 ସଂଗୃହୀତ। ଜୟ ଗୁରୁ।